ବୃନ୍ଦ, ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ ଓ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁ ଏବଂ ମୋର ପ୍ରିୟ କନ୍ଧମାଳବାସୀ, ଏହି ପବିତ୍ର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଏକ ଗର୍ଭଜନକ ଅବସରରେ ଏକତ୍ରିତ ହୋଇଛୁ, ଯେଉଁଠାରେ ଆମ ଆଦର୍ଶ ଯୋଦ୍ଧା ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ପାଳନ କରିଥିବା ଜନଜାତୀୟ ଗୌରବ ଦିବସରେ ସ୍ୱାଧୀନତା ଓ ସମାନତା ପ୍ରତି ଆମର ଆସ୍ଥାକୁ ମୂର୍ତ୍ତିମାନ କରୁଛୁ। ବିର୍ସା ମୁଣ୍ଡା, ଯାହାକୁ ଆମେ ସ୍ନେହରେ ଧରତୀ ଆବା ଅର୍ଥାତ୍ ଧରିତ୍ରୀ ପିତା କହୁ, ବିର୍ସା ମୁଣ୍ଡାଙ୍କ ଅବିଚଳ ସାହସ ଏବଂ ତ୍ୟାଗ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଏବଂ ଶିକ୍ଷାର ଅତ୍ୟନ୍ତ ମୂଲ୍ୟବାନ ଉଦାହରଣ। ତାଙ୍କ ସଂଘର୍ଷ ଏବଂ ଜନଜାତି ଅଧିକାର ପ୍ରତି ନିଶ୍ଚିତତା ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଆଜି ବିର୍ସାଙ୍କ ସ୍ମୃତିକୁ ମନେ ପକାଇ ଆମେ ତାଙ୍କ ଆଦର୍ଶକୁ ନେଇ ଗୌରବ